ଯାଉଛି କାମକୁ। ହଉ ଯୁଅ, ମୁଁ ବି ଯାଉଛି ମୋ କାମକୁ। ତମେ ଆସିସାରିଲଣି? ହଁ। କେତେ ପଇସା ହେଇଛି ତମର? 200 ଟଙ୍କା ହେଇଛି ଭାଇ। ଦହିବରା ପାଖରେ 200 ଟଙ୍କା। 200 ଟଙ୍କା? ମୋର 500 ଟଙ୍କା। ସାର୍ ମତେ କମିଶନ ଦେଲେ 500 ଟଙ୍କା। ବାର ଖଣ୍ଡେ ଡ୍ୟୁଟି କରି କରି ଗାଡ଼ି ଫାଟି ଗଲେ ତ କମିଶନ। ଏ କମିଶନଟା କେତେ ଉଠେ ନେବ ଜାଣିପାରିବିନି ଆଉ। ଚାଲ ଖାଇବା। ହଉ ଚାଲ। ସାର୍ କାହିଁ ଫୋନ କଲେ? उठाइए ना। ହ୍ୟାଲୋ। ଆଜ୍ଞା ସାର୍ କୁହନ୍ତୁ। ଲକ୍ଷ୍ମୀପୁର ତମେ କୋଉଠୁ ପଳେଇଲ? ଆଉ ମୁଁ ତ ଆସିଲି ସାର୍ ଘରକୁ ଖାଇବା ପାଇଁ। ଏଠି କଷ୍ଟମର ଅଛନ୍ତି, ତମେ ଏମିତି ଖାଇତେ ପଳେଇବୁଛ ନା? ଟାଇମ୍ ହେଲାନି ଖାଇତେ ପଳେଇବ। କେତେଟା ବାଜିଛି? ସାର୍ ମୁଁ ଘରକୁ ପଳେଇ ଆସିଲିଣି। ଜଲ୍ଦି ଜଲ୍ଦି ଆସ, ପଛରେ ଖାଇବା କି। ହଉ ସାର୍ ମୁଁ ଯାଇକି ପହଞ୍ଚୁଛି। ଦୋକାନ ମାଲିକ କ'ଣ କହିଲା? କହିଲେ ଏଇ ଶୁଣି ଆସେ ଲୋକ ଅଛନ୍ତି। ଆଉ ତୁ କହିଲୁ ଖାଇକି ଯାଉଛୁ ବୋଲି। ମୁଁ ବା କହିନି ଖାଇକି ଯାଉଛି, କହିଲେ ନା ନା ତମେ ଖାଇବା ଦରକାର ନାହିଁ, ତମେ ଆସ ଜଲ୍ଦି। ତ ମୁଁ ସେଇଥିପାଇଁ କହୁଥିଲି, ମୁଁ 200 ଟଙ୍କା କମେଇ ନେବି, ଶାଗ ପଖାଳ ଖାଇବାକୁ କୋଉ ସନ୍ତୁଷ୍ଟ ଅଛି। ଆଉ ଯେଉଁ 500 ଟଙ୍କା କମେଇ ନେବି, କିଛି ମୂଲ୍ୟ ନାହିଁ। କାହିଁକି କହିଲୁ? ତା ନିଜେ ସ୍ୱାଧୀନ କାମ କରିବା ଆଉ ପର ଅଣ୍ଡର କାମ କରିବାଟା କେତେ ଡିଫରେଣ୍ଟ ଜାଣିଥା। ବୁଝିଲ ନା? ଏ ଯେଉଁ 500 ଟଙ୍କା ଆଣି ଯେଉଁ ହଲେଇ ଦେଉଛୁ ଟଙ୍କା ଟଙ୍କା କରିକି, ଏ ବୁଝିପାରିଲ ନା? ହଁ ବୁଝିପାରିନି ଆଉ। ପର ଅଣ୍ଡର ଆଉ ନିଜ ସ୍ୱାଧୀନର, ଆଉ କେଉଁଟା ଡିସାଇଡ଼ କରିବୁ ନିଜେ ଡିସାଇଡ଼ କର। ମୋ ସ୍ୱାମୀ ସେଦିନ ଠିକ କଥା କହୁଥିଲା, ନିଜ ଅଧୀନରେ କାମ କଲେ କେହି ଉଁ ବୋଲି ବି କହିବେନି, ଆଉ ତୁ ପର ଅଧୀନରେ କାମ କଲେ ତୋ ଗୋଷ୍ଠୀ ଉଦ୍ଧାର କରିଦେବେ।